ହେଇଛି ଆମେ ଏବେ ୟାର ଭିତରେ ଗୋଟେ ଚୁଡ଼ି ସାଉଣ୍ଡ ଶୁଭିଲା, ଝମଝମ ସାଉଣ୍ଡ ଶୁଭିଲା। ୟାର ଆଉ ଆଗକୁ ବହୁତ କିଛି ଅଛି। ବ୍ରିଟେନ ଯେତେବେଳେ ରାଜୁତ କରୁଥିଲା ସେତେବେଳେ ହିଁ ସବୁ କିଛି କରୁଛି ବ୍ରିଟେନ। ଆସୁନ ଭାଇ ଟିକେ ଭିତରକୁ ଟିକେ ଆଉ ଭିତରକୁ ଯିବାକୁ ମୋ ସାହସ ପାଉନି ଆଜ୍ଞା। ନେକ୍ସଟ ଟାଇମ ଏ ଭିଡ଼ିଓ ଦେଖିବି। ଆସ ଟିକେ ଯିବା ଏଇ ଜାଗାକୁ ଟିକେ ଜଷ୍ଟ ଯିବା। ମୁଁ ଆଉ ଯାଇପାରିବି ସାଉଣ୍ଡଟା ହେଲା ତ ଦେଖି କ୍ୟାପଚର କରିବା। ଯାଇପାରିବିନି ଆଜ୍ଞା, ସିଆଡ଼େ ଆପଣ ଟିକେ ଦେଖୁନାହାନ୍ତି। ମୁଁ ଜଷ୍ଟ ଯାଇଥିଲି ସେ ରିଟର୍ନ ପଳେଇଲି। ଆପଣମାନେ ଦେଖିପାରୁଥିବେ ଏଇଟା ଇଂରେଜ ବଙ୍ଗଳା ଭାଙ୍ଗିକି ବର୍ତ୍ତମାନ ଦେଖନ୍ତୁ ୟା ପରିସ୍ଥିତି କ'ଣ। ୟା ଭିତରେ ବର୍ତ୍ତମାନ ଚେମେଡ଼ି ଚଢ଼େଇ ବାସ କରୁଛନ୍ତି। ୟା ଭିତରେ ଭୟଙ୍କର ଚେମେଡ଼ି ଚଢ଼େଇ। ୟା ଭିତରେ ଆହୁରି ବି କ'ଣ ଥାଇପାରେ, ଆମେ ଭିତରକୁ ଯାଇପାରୁନୁ। ବାହାରୁ ମାନେ ଜଷ୍ଟ ମୁହଁରେ ଏଇଟା ଦେଖିପାରୁଥିବେ। ମାନେ ଭୟଙ୍କର ଜାଗା ଏଇଟା ଆଜ୍ଞା। ଏଇଟା ତ ଦିନ ବେଳେ ଏମିତି ଲାଗୁଛି, ରାତି ଅଛି। ରାତିରେ ତ ଆପଣ ହାର୍ଟବିଟ୍ ଆପଣଙ୍କର ଇଏ ହେଇଯିବ। ଏମିତି ଗୁମ୍ଫା ଦେଖନ୍ତୁ, ଇଏ ଗୋଟେ ଗୁମ୍ଫା ନୁହଁ, ଏମିତି ଶହ ଶହ ଗୁମ୍ଫା ଅଛି। ଏମିତି 152ଟା ଗୁମ୍ଫା ଅଛି। ଗୁମ୍ଫା ବର୍ତ୍ତମାନ ବି ଭାଙ୍ଗିବା ଉପରେ ହେଲାଣି। ଗୁମ୍ଫା ସବୁ ଦେଖିପାରୁଥିବେ ଏ ସବୁ ଭାଙ୍ଗି ଚଞ୍ଚଳ ହେଲେ କେତେ ବନ ଅଛି। ଇଏ ତ ଫାଷ୍ଟଟା ସେକେଣ୍ଡଟା ଦେଖିଲେ ଏମିତି ଅଛି। ଆପଣ ଦେଖୁନାହାନ୍ତି, ଏଇଟା ଫାଷ୍ଟଟା, ଏଇଟା ସେକେଣ୍ଡ, ଏମିତି 152ଟା ଅଛି। ପୁଣି ଏପଟେ ତା ପାଖରେ ପୁଣି ଲାଗିକି ଏପଟେ ଗୋଟେ ଗୁମ୍ଫା ଅଛି। ଏଠି ଏ ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା। ଏମିତି 152ଟା ଗୁମ୍ଫା ଅଛି। ଆର ରହସ୍ୟ ବ୍ରିଟିଶ କରିଥିଲେ। ବ୍ରିଟିଶ ଅମଳର ଯେତେବେଳେ ଶାସନ କରିଥିଲେ ଗୁମ୍ଫା ଇଏ ବ୍ରିଟିଶ ଯେତେବେଳେ ଇଂରାଜୀ ଶାସନ ଚାଲିଥିଲା ସେତେବେଳେ ଓଡ଼ିଆ ଲୋକଙ୍କୁ ଏଇଠି ଶାସନ କରୁଥିଲେ, ଗୁଲାମ କରିକି ବାସ୍ ଏଠି ଗୋଲାମ କରୁଥିଲେ। ଏଇଟା ଗୋଟେ ବୁଲବୁଲିଆ, ଯେମିତି ବୁଲବୁଲିଆ ଗୁମ୍ଫା ଏଗୁଡ଼ା ସବୁ। ଆପଣ କୋଉ ପଟେ ଯିବେ, କୋଉ ପଚାରିକି ଯିବା ଯେ ଗାଁର ଲୋକ କହୁଛନ୍ତି ଯେ ଏଇ ଜାଗାରେ ବହୁତ ଭୟଙ୍କର ଭୂତ ଅଛନ୍ତି। ସବୁ ରାତି 12ଟା ପରେ ନେଗେଟିଭ ବାହାରୁଛି ୟା ଭିତରୁ। ମଉସାଙ୍କୁ ପଚାରିକି ବୁଝିବା, ମଉସା ଆମକୁ କହିବେ କ୍ଲିୟର। ବାହାରୁଥିବେ, ଆମେ କ'ଣ ଦେଖିନୁ? ମୁଁ ଦେଖିନି ବାହାରୁ, ଲୋକ ତ କହୁଛନ୍ତି ବାହାରୁଛି ବୋଲିକା। ଆଜ୍ଞା, ଭୟଙ୍କର ଭୂତ ବାହାରୁଛି ଏଠି ରାତି 12ଟା ପରେ। ଗୋଟେ ପରେ ବି ଗାଁ ଲୋକ ଆ ଭିତରକୁ ଆସିବାକୁ ଭୟ କରନ୍ତି। ରାତିରେ ଆଜ୍ଞା ଭିତରୁ ଯେମିତି ହେଲେ ଆପଣ ଆସିପାରୁନଥିବେ, ଭୟ ଲାଗୁଥିବ ଯେମିତି। 2ଟାରେ ହୁଅନ୍ତି ଆଉ ସେତେବେଳେ ଆସୁଥିଲେ ଲୋକ ଶୋଉଥିଲେ, ଚଳୁଥିଲେ, ଇଏ କରୁଥିଲେ। ବର୍ତ୍ତମାନ ଯୋଉ ବିରାନ ହେଇଗଲା ଏଇ ଜାଗାଟା, ପୁରା ବିରାନ ଜଙ୍ଗଲ ହେଇଗଲା। ରହିଲେ ଆଉ ଦିନରେ ଆସିବାକୁ ଭୟ ଲାଗୁଛି। ଆଉ ଏଇନେ ଭୂତ ଅଛି ନା ନାଇଁ? ଥବେ ଭୂତ ନାହିଁ ଆଉ କ'ଣ? ନିଶ୍ଚିନ୍ତ ଅଛନ୍ତି ୟା ଭିତରେ, ନାଇଁ ଆଜ୍ଞା? ଇଏ ଆଜ୍ଞା ବ୍ରିଟିଶ ଅମଳ କୋଠା, ଆଜିକାଲି କୋଠା ନୁହଁ। ନା, ଦୀର୍ଘ 700 ମସିହାରେ ହେଇଥିଲା। ଯେତେବେଳେ 700 ମସିହାରେ ହେଇଥିଲା, ଦୀର୍ଘ 2025 ଚାଲିଛି ଯେବେ ଏଇନେ ଯେମିତି ଦୀର୍ଘ 700 ମସିହା ହିସାବ କରିଦିଅନ୍ତୁ କେତେ ବର୍ଷ ହେଲା। ଏଇ ହେଉଛି ପୁରାତନ ଘର, ଇଏ ହେଉଛି ବ୍ରିଟିଶ ଅମଳର ଘର। ଏଠି ବହୁ ବ୍ରିଟିଶ ଲୋକ ରହନ୍ତି। ବହୁ ଇଂରାଜୀ ଶାସନ କଲା ଟାଇମରେ ବ୍ରିଟିଶ ବହୁ ହଇରାଣ ଆମ ହିନ୍ଦୁ ଲୋକଙ୍କୁ କରନ୍ତି। ସେଥିପାଇଁ ବ୍ରିଟିଶ ଶାସନ କରେ। ବ୍ରିଟିଶ ଯେତେବେଳେ ଶାସନ ଛାଡ଼ିଲା, ଆମ ହିନ୍ଦୁ ଲୋକ ଏଠି କବ୍ଜା କଲେ। ଇଏ ହେଉଛି ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଜି ଆସିକି ପହଞ୍ଚିଛୁ ଗୋଟେ ଜାଗାରେ, ସେଇଟା ହେଲା ଇଂରେଜ ଗୁମ୍ଫା, ଯିଏକି 700 ବର୍ଷ ପୁରାତନ, 700 ବର୍ଷ ଡେଟ୍ରେ, 700 ବର୍ଷ ପୁରାତନ। 152ଟା ରୁମ୍ ୟା ଭିତରେ ଅଛି। ମାନେ 700 ବର୍ଷରେ ହେଇଥିଲା। ଏଇଟା ବ୍ରିଟିଶ କରିଥିଲେ, ବ୍ରିଟିଶ ଅମଳରୁ ନା। ଆଉ ଆସନ୍ତୁ ଯିବା ଭିତରେ ବୁଲିକି ଦେଖିବା। ୟା ଭିତରେ ବି ଆଉ ଗୋଟେ ମାନେ ଗୁମ୍ଫା ଆଜ୍ଞା ଏମିତି ଅଛି, ଆମେ ଜାଣିପାରୁନୁ ୟା ଭିତରେ ଗୁମ୍ଫା ସବୁ କେମିତି। ଚାଲନ୍ତୁ, ମାନେ କୁଆଡ଼େ କୋଉ ଗୁମ୍ଫାରେ ପଶିଲେ କୋଉଠୁ ବାହାରିବ ଆମେ ନିଜେ ବି ଜାଣିନୁ। ଏଟା ଆପଣ ମାନେ ଦେଖୁଥିବେ, ମାନେ ଭୟଙ୍କର ଗୁମ୍ଫା ଏ ଭିତରଟା। ଆହୁରି ଅଛି, ଏଇଟା ଫାଷ୍ଟଟା, ଏଟା ହେଲା ଏଣ୍ଟ୍ରିଟା। ଆହୁରି ଅଛି ଭିତରଟା ବହୁତ କିଛି ଅଛି। 152ଟା ରୁମ୍, 152ଟା କୋଠରୀ ଭିତରେ ଇଂରାଜୀ ରଖୁଥିଲେ ସେତେବେଳେ ଲୋକଙ୍କୁ, ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ। ହଁ ଆଜ୍ଞା, ବ୍ରିଟିଶ ଯେତେବେଳେ ଶାସନ କରୁଥିଲା, ସେତେବେଳେ ଇଂରାଜୀ ଲୋକମାନେ ଏଇଠି ରହୁଥିଲେ, ସେତେବେଳେ ଶାସନ କରୁଥିଲେ। 700 ବର୍ଷ ତଳେ ଗାଁରେ ଜଣେ ମଉସାଙ୍କୁ ଡାକିଛୁ, ଯୋଉଟାକି ଆମକୁ ଏ ଗୁମ୍ଫା ବିଷୟରେ କିଛି କହିବେ। ଏ ଗୁମ୍ଫା 700 ବର୍ଷ ତଳର ନା, ଆମେ କିଛି ଜାଣିନୁ। ବୟସ୍କ ଲୋକ ଜଣେ, କିଏ ଜାଣିଥିବେ ବିଷୟରେ କ'ଣ କ'ଣ ଏ ଭିତରେ ଅଛି। ଦୀର୍ଘ 700 ବର୍ଷ ତଳର। ମଉସା ଟିକେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଏ ଗୁମ୍ଫାର ରହସ୍ୟ। ଅମଳ, ଏଇଟା ଯୋଉ ବ୍ରିଟିଶ ଅମଳର ଗୁମ୍ଫାଟା, ଏହା ଟିକେ ରହସ୍ୟଟା ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ। ତା ବିଷୟ ଲୋକ କେମିତି ଥିଲେ,
ବ୍ରିଟିଶ ଲୋକ କ'ଣ କରୁଥିଲେ ତା ଭିତରେ ଲୋକ ଲୋକ ତ ଏଇ ବର୍ଷ ବନ୍ୟା ହେଲେ ଆସିକି ରହନ୍ତି ତିନି ଗାଁ ଲୋକ ସବୁ ଏଇ ଗୁମ୍ଫା ଭିତରେ ମାନଙ୍କରେ ଆଉ। ତିନି ଗାଁର ଲୋକ ରୁହନ୍ତି ନା? ବ୍ରିଟିଶ ଛାଡ଼ିଲା ପରେ ଆଜ୍ଞା ଗାଁ ଲୋକ ଏଥିରେ ଆଶ୍ରୟ ନିଅନ୍ତି ବାତ୍ୟା ଟାଇମରେ। ବାତ୍ୟା ଟାଇମରେ। ଏଇଟା ପୁରାତନ ଇଏ ଭିତର କେମିତି ଅଛି ମଉସା ତା ଭିତରେ ଭିତର ଭାବି ହେଇଛି ଆସୁନାହାନ୍ତି, ଆସନ୍ତୁ। ସେମାନେ କ୍ୟାମେରା ନେଇଯାଅ। ଭିତରକୁ ଆସନ୍ତୁ। ଏ ପ୍ରଭୁ, ଖାଲି ନେଉଳ ଜନ୍ତୁ ମୁତା ଅଛନ୍ତି ଏ ଭିତରେ। ଆଗରେ ବହୁତ ଜନ୍ତୁ ମୁତା ଆଜିକା ଡେଟ୍ 1300 ବର୍ଷ ତଳର। ୟା ଭିତରେ ମୋ ଯୋଉ 152ଟା ରୁମ୍ ଅଛି ସେଇଟା ବର୍ତ୍ତମାନ କୋଉଠି ରୁମ୍ ଗୁଡା 152ଟା? ଭାଗିଲାଣି ପରେ ସେପଟେ ସବୁ ଥର ସେପଟେ ଭାଗ କରିବାକୁ ସବୁ ଭାଗିଲାଣି। ଓହୋ, ମାନେ ଭିତରେ ସବୁ ଥିଲା ଗୁମ୍ଫା ଗୁଡାକ? ଗୁମ୍ଫା ଏଠି ଘର ଅଛି, ତା ଆର ପଟକୁ ଥିଲା ଗୁମ୍ଫା ଘର, ଯେଉଁ ଥିଲେ ସେ ଆଗରେ। ଆଜ୍ଞା। ଯେଉଁ ଭାଗି ଯିବାରୁ ସେ ଗୁମ୍ଫା ଏଠି ଆସିକି ତାକୁ ପାଚେରୀ କରିକି ରଖିଛନ୍ତି। ଆଗକୁ ଆହୁରି ବି ଗୁମ୍ଫା ଅଛି, ତା ଆଗକୁ ଆହୁରି ଗୁମ୍ଫା ଅଛି। ଏମିତି ଦୀର୍ଘ 152 ବଖରା ଗୁମ୍ଫା ରହିଛି। ଦୀର୍ଘ ବ୍ରିଟିଶ ଅମଳ ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ ଆଜ୍ଞା, ସେତେବେଳେ 700 ବର୍ଷ 700 ବର୍ଷ ତଳ ବ୍ରିଟିଶ ଯେତେବେଳେ ଏ ଜାଗା ଯେତେବେଳେ ବ୍ରିଟିଶ ଅମଳରେ ଏ ଜାଗା ଯେତେବେଳେ ହେଇଥିଲା ଆଜ୍ଞା। କଣ କହିଲେ ମଉସା? ଇଏ ଗୋଟେ ଦାଣ୍ଡି ଘର ଆଜ୍ଞା ଏମିତିଆ ବୁଲିକିରି ବାଉଣ୍ଡରୀ, ଆଜ୍ଞା। ତା ସେପଟକୁ ବୁଲିକି ସେମିତିକା ହେଇକିରି ଘର। ଦୀର୍ଘ ବ୍ରିଟିଶ ଏ ଅମଳରେ ରାଜ କରୁଥିଲା। ଯେତେବେଳେ ଇଂରାଜୀ ଶାସନ ହେଉଥିଲା, ଇଂରାଜୀ ଶାସନ ଟାଇମରେ ଲୋକଙ୍କୁ ଯେତେବେଳେ ରଖୁଥିଲା ବ୍ରିଟିଶ କାଳଘରରେ ଏଇ କାଳଘରେ ରଖୁଥିଲା। ସେତେବେଳେ ବ୍ରିଟିଶ ଶାସନ ଟାଇମରେ ଦୀର୍ଘ 700 ବର୍ଷ 700 ବର୍ଷ ତଳ 15 ବର୍ଷ ତଳର ଇଏ 2025 ଚାଲିଛି। 2025 ଚାଲିଛି। 2025 ଚାଲିଛି। ଆମକୁ କୁହନ୍ତୁ ଏ ଜଙ୍ଗଲର ରହସ୍ୟଟା। ଜଙ୍ଗଲରେ ଗଛ ପତ୍ର ସବୁ ହେଇଗଲା, ପକା ଷ୍ଟାର୍ଟ ଫଟେଇକି ଭାଙ୍ଗିଦେଲା ଏଇ ଗଛ ସବୁ ଆଉ। ୟା ଭିତରେ ଆଜ୍ଞା ଭୂତ କିଛି କଣ ଥିବେ ଆଉ ଆପଣ କିଛି ଦେଖିନାହାନ୍ତି? ନାଇଁ ଆମେ ତାକୁ ଦେଖିନୁ, କହୁଛନ୍ତି ଅଛନ୍ତି ବୋଲିକା। ଲୋକ କହୁଛନ୍ତି ବହୁତ ଅଛନ୍ତି, ଆଜ୍ଞା। ସାପ, ବେଙ୍ଗ, ଗୋଧି, ନେଉଳ। ଏ ଜଙ୍ଗଲ ହେଇଗଲା ତ ସବୁ ଫାଟିଗଲା, ଭାଗିଗଲା, ସବୁ ଜନ୍ତୁ ଆସିଲେ। ହେଲେ ଲୋକ କହନ୍ତି ଆଜ୍ଞା ଯେ ଏ ଜାଗାରେ ବହୁ ଲୋକ ମରୁଛନ୍ତି, ବହୁ ବ୍ରିଟିଶ ଲୋକ ଅମଳରେ ବହୁ ରାଜ ଚାଲିଛି ଏଠି। ବ୍ରିଟିଶ ବହୁ ଶାସନ କରିକି ଲୋକଙ୍କୁ ହଇରାଣ କରି ମାରିଛି। ଏଇଟା ବ୍ରିଟିଶର ଏଇଟା ଅମଳର ଇଏ ଘର। ବହୁତ ଲୋକଙ୍କୁ ବହୁତ ହଇରାଣ କରିଛି। ଦୀର୍ଘ ଯେତେବେଳେ ଇଂରାଜୀ ଶାସନ ହେଲା 700 ବର୍ଷ ତଳର ହେଲା ଏଇଟା। 700 ମସିହାରେ ବଙ୍ଗଳାଟା ହେଇଥିଲା। 700 ମସିହା ବଙ୍ଗଳା ହେବାଠୁ ଏ 700 ମସିହାରେ ଇଂରାଜୀ ଯେତେବେଳେ ଶାସନ କଲେ ଏଇ ଘରଟାକୁ କାବ୍ଜା କଲା। କାବ୍ଜା କରି ଏ ଘର ରାଜ କଲା ପରେ ଇଂରାଜୀ କହିଲା ନାଇଁ ଏଇଟା ହେଉଛି କ'ଣ ଇଂରାଜୀର। ଇଂରାଜୀ ଏଠି ଶାସନ କଲା ପରେ କିଛି ଲୋକଙ୍କୁ କିଛି କ୍ଷୟକ୍ଷତି କିଛି ନାଇଁ, କ୍ଷୟକ୍ଷତି କିଛି। ଆଉ ଏଇଟା କୋଠି ହେଇଥିଲା, ଧାନ କୋଠି ଦିପଟେ, ଜାଉଁଳି କୋଠି ଦିପଟେ ଧାନର। ଆଉ ଏଇଟା ତ ଛିଡ଼ି ଯିବାକୁ ପକା। ଯେତେବେଳେ ବ୍ରିଟିଶ ଆଜ୍ଞା ଏ ଘର ଆପଣ ଛାଡ଼ିଲେ, ସେତେବେଳେ ଆମ ହିନ୍ଦୁ ଲୋକ ରଖିଲେ। ନହେଲେ ବ୍ରିଟିଶ ଏ ଘରେ ବହୁ ରାଜ କରୁଛି। ଆମ ଓଡ଼ିଶାକୁ ଆସି ଆମ ଇଣ୍ଡିଆକୁ ଆସି ବ୍ରିଟିଶ ବହୁ ହଇରାଣ କରୁଛି। ସେଥିପାଇଁ ଆଜିକା ଡେଟ୍ରେ ଆପଣ ଭାବନ୍ତୁ ଯେ କିଏ ଠିକ୍। ବ୍ରିଟିଶ ହେଉଛି ତା ରାଜ କରୁଥିଲା, ଆଜିକା ଡେଟ୍ରେ ବ୍ରିଟିଶ ନାହିଁ। ହିନ୍ଦୁ ଇଣ୍ଡିଆନ୍ ସବୁଠୁ ନମ୍ବର 1 ଅଛି। ଆଗକୁ ବି ରହିବ। ଆପଣ ତଳକୁ ରହିଲେ, ଆପଣ ମନ ବିଶ୍ୱାସ ରହିଲେ। ଏ ମଉସାଙ୍କୁ ହେଲେ ଆସି ଅଜଙ୍କୁ ହେଲେ ଆସି କେତେ ଅଜା ଆପଣ କେତେ ହେବ ଏଇନେ 80 ବର୍ଷ ପରେ ଇଏ ସବୁ କିଛି ଜାଣିଛନ୍ତି। କାହିଁକି 80 ବର୍ଷ ହେଲେ ରହିଲେନ୍ତି ନା, 100 ବର୍ଷର ଲୋକ ଇଏ 20 ବର୍ଷ ତଳେ। ଏଠି ଆମର ଯୋଉ ଗୋଟେ ଅଛି ଇଂରେଜ ବଙ୍ଗଳା, ସେଇଟା କୋଉଠି କହିଲେ? ଏଇଟା ତ ହେଲା ଗୁମ୍ଫା। ଦିନ ବେଳା ଏତେ ଭୟଙ୍କର ଲାଗୁଛି, ମାନେ ରାତିରେ କଣ ଲାଗୁଥିବ। ଏ ଭିତରେ ପଶି ହବନି ରାତିରେ? ରାତି ହେଲେ କେହି ପଶିବେନି। ଏ ଯେ ଗୁମ୍ଫା ଭିତରେ ବି ଜଙ୍ଗଲ ହେଇଯାଇଛି। ଏଇପଟୁ ସେମିତି ନେଇକି ଯା। ଇଏ ଦେଖନ୍ତୁ ଆଜ୍ଞା,
ଇଏ ବର୍ତ୍ତମାନ ବ୍ରିଟିଶ ଅମଳର ଘର ସବୁ ବୁଝିଲ ସବୁ। ଏପଟକୁ ଟିକେ ଦେଖେଇଲ। କୋଉଠି? ନାଇଁ ତା ଭିତରେ ଦେଖିପାରୁଥିବେ ଭୟଙ୍କର ଚେମେଡ଼ି ଚଢ଼େଇ ତା ଭିତରେ ଅଛନ୍ତି। ଦେଖିପାରୁଥିବେ ଏ ଜାଗାରେ ଭୟଙ୍କର ଚେମେଡ଼ି ଚଢ଼େଇ ଅଛନ୍ତି, ଭୟଙ୍କର। ତା ଭିତରଟା ଦେଖନ୍ତୁ। ପ୍ରଭୁ, ଜୟ ଜଗନ୍ନାଥ। ଆସ ହଉ ଜଗନ୍ନାଥ ଆସ। ମାନେ ଭୟଙ୍କର ଚେମେଡ଼ି ଚଢ଼େଇ ଆଜ୍ଞା ୟା ଭିତରେ। ଭିତରଟା କେମିତି ଖାଲି ଗନ୍ଧ ହଉଛି, ଚାଲ ପଳେଇବା। ଭିତରଟା ବହୁତ ସ୍ମେଲ୍ ହେଉଛି। ୟା ଭିତରେ ଆହୁରି ବି କ'ଣ ଅଛି ଆମକୁ ତ ୟା ଭିତରେ ଆହୁରି ବି ଗୋଟେ ଗୁମ୍ଫା ଅଛି। ଏହା ଭିତରେ ଭୟଙ୍କର ଚେମେଡ଼ି ଚଢ଼େଇ ଅଛି। ଆସ ଆସ କ୍ୟାମେରା ଆଗକୁ ଟିକେ ଭୟଙ୍କର ଚେମେଡ଼ି ଚଢ଼େଇ ଅଛି। ମାନେ ଏଇଟା ଇଂରେଜ ଗୁମ୍ଫା ଥିଲା, ବର୍ତ୍ତମାନ ଏଇଟା ଚେମେଡ଼ି ଚଢ଼େଇଙ୍କର ରାଜ ଚାଲିଛି ୟା ଭିତରେ। ୟା ଭିତରକୁ ତ ଯିବାକୁ ମୋର ସାହସ ହଉନି, କାହିଁକିନା ଭିତରେ ବହୁତ ଚେମେଡ଼ି ଚଢ଼େଇ ଅଛନ୍ତି, ଆହୁରି ବି କିଛି ଥାଇପାରନ୍ତି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ନେକ୍ସଟ ଟାଇମ୍ ଆପଣଙ୍କୁ ଆମେ ଯେମିତି ବି ହେଲେ ୟାର ପୁରା ଆପଣଙ୍କୁ ଫୁଲ୍ କଭର୍ ବି ଆପଣଙ୍କୁ ଦେଖେଇବା, ପୁରା ଭିତର ସବୁ ବୁଲିକି ଦେଖେଇବୁ। କାହିଁକିନା ଆମେ ଆଜି ଆସିଛୁ 2 ଜଣ ଆସିଛୁ, ଆଉ କ୍ୟାମେରା ଭାଇ ମୋର ଜଣେ 3 ଜଣ ଆମେ ଆଜି ଆସିଛୁ। ପିଲା ବି କେହି ଆସିନାହାନ୍ତି ବେଶୀ। ପିଲା ଆସିଲେ ଆମେ ଭିତରଟା କଭର୍ କରିବୁ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆପଣମାନଙ୍କର ନମସ୍କାର। ଭାଇ ରହିଯାଇଥିଲେ ସେ ଆର ଗୁମ୍ଫାକୁ, ଭାଇ ଗଲେନି। ଭାଇ ଭୟ ଲାଗିଲା ମତେ, ଭାଇକି ବହୁତ ଭୟ ଲାଗିଲା। ତା ଭିତରକୁ ମୁଁ ଯାଇପାରିଲିନି। ଭାଇ ଆମର ଚେମେଡ଼ି ଚଢ଼େଇ ଦେଖିକି ଭାଇ ଆମର ପୁରା ଭୟ କରିଦେଇଛନ୍ତି ତା ଭିତରେ। ମତେ ଚିମିଡ଼ି ଚଢ଼େଇ ଗୋଡେଇଲା, ମୁଁ ପଳେଇ ଯାଇଥିଲି ସେଠୁ। ସେଥିପାଇଁ ମୁଁ ଆସିକି ଟିକେ ବାହାରିଥିଲି। ହଉ ଆମ ଦର୍ଶକ ଟିକେ କୁହନ୍ତୁ କ'ଣ? ତା ଭିତରେ ତ କଣ ହସା ହସା ଦେଖିବ ଗୁମ୍ଫା ଆଉ। ଖାଲି ଗୁମ୍ଫା, ଖାଲି ଗୁମ୍ଫା, ଖାଲି ଗୁମ୍ଫା ଦେଖିଲ? ୟା ଭିତରେ ଆମେ ବହୁତ ଭୟଙ୍କର ଜିନିଷ ସବୁ ଦେଖିଲେ। ଶୁଣନ୍ତୁ ଆଜ୍ଞା, ଏଠି 152ଟା ଗୁମ୍ଫା ଦେଖିଲୁ ଆମେ। 2 ଜଣ ଭାଇ ରହିଲେ, ମୁଁ ଯାଇଥିଲି ଟିକେ ଉଡ଼େଇଲେ ନା, ଉଡ଼େଇଲା ସକାଶେ ମୁଁ ପଳେଇଲି। ସେଥିପାଇଁ ଆପଣ ଦେଖନ୍ତୁ, ଆ ଭିତରକୁ ଯିବା ଭାରି ସାହସ ହେବନି ଆମକୁ। ନେକ୍ସଟ ଟାଇମ୍ ପାର୍ଟ ଦେଖିବା ହବ। ସେଥିପାଇଁ ଆପଣମାନଙ୍କ ସହଜ ଦେଖନ୍ତୁ ଗୁମ୍ଫାଟା କେମିତି। ଏଇ ଗୁମ୍ଫା ଫାର୍ଷ୍ଟଟା, ସେକେଣ୍ଡ ଦେଖିଲେ, ଥାର୍ଡ଼ ଦେଖିଲେ, 4 ଅଛି, 5 ଅଛି, 6 ଅଛି। ଏମିତି ଏଇ କେତେଟା ଅଛି? ଟିକେ ଆଗକୁ ଆସୁନ, ଚାଲୁନ। ଆସ ଆଗକୁ ଟିକେ ଆସ, ନା ଆଉ ଯିବନି। ଟିକେ ଆସୁନ, ଟିକେ ଜଷ୍ଟ ଟିକେ ଆସ। ଆସ ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଆସ ଆସ ଏଠି ଗୋଟେ ଆସ, ଦେଖିବ ଗୋଟେ ଭୟଙ୍କର ଜିନିଷ ଦେଖିବ। ଆସ ଆସ ଆସ। ଆମେ ଗୁମ୍ଫାଟା ବୁଲେଇକି ପୁରା ଦେଖେଇଲୁ ୟା ଭିତରଟା। ଆହୁରି ରହିଗଲା, ବହୁତ ସାରା ଜାଗା ଅଛି ୟା ଭିତରେ। ଆମେ ତ ଫାର୍ଷ୍ଟ ଟ୍ରେଲର ଦେଖିଲୁ ଭିତରଟା, ତା ଭିତରକୁ ଆମେ ଯାଇପାରିଲୁନି, ଭୟ ଲାଗୁଛି। ମତେ ବହୁତ ଭୟ ଲାଗିଲା, ମୁଁ ଆଇଲି। ତାପରେ ଗାଁରୁ ବି ଜଣେ ମଉସା କହିଲେ ନାଇଁ ଭିତରକୁ ଯାଅନି, ଭିତରକୁ ଗଲେ ବହୁତ ଡେଞ୍ଜର ଅଛି ଭିତରେ। ତ ଖାଲି ବହୁତ ଜନ୍ତୁ ତା ଭିତରେ ଅଛି, ବହୁତ ଜନ୍ତୁ, କ'ଣ ଅଲଗା ପ୍ରକାର ଜିନିଷ ୟା ଭିତରେ ଅଛନ୍ତି। ଦେଖିଲେ ଯେମିତି ଚିମିଡ଼ି ଚଢ଼େଇ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ସେମିତି ବହୁତ କିଛି ଅଛି ୟା ଭିତରେ। ଚିମିଡ଼ି ଚଢ଼େଇ, ତା ଭିତରେ ଘର ଦେଖିଲେ ଆପଣ କୋଉ ସାପ, ଚିମିଡ଼ି ଚଢ଼େଇ, ଗୋଧି ଶୁଣିକି ଭିତରକୁ ଆସିଲେ। ବର୍ତ୍ତମାନ ଦେଖନ୍ତୁ ଆପଣ ଗୁମ୍ଫା ଭିତରେ ଚେର ହେଇଗଲାଣି ଆଜ୍ଞା। ଏ ଚେର କେତେ ଜଲ୍ଦି ହେଇଯାଉଛି, ଆଉ ଏହାର କ'ଣ ପ୍ରଭାବ? ବହୁତ କିଛି ୟା ଭିତରେ ରହସ୍ୟ ଅଛି, ଭୂତ ଅଛି, ଜନ୍ତୁତା ସବୁ ଅଛି। ଆଜି ଆପଣ ଦେଖନ୍ତୁ, ମୁଁ ଠିଆ ହେବ ମୋତେ ଭୟ ଲାଗୁଛି, କାହିଁକିନା ଏଇ ଭୟଙ୍କର ଜାଗା, ଏଇଟା ବ୍ରିଟିଶ ଅମଳ। ଏ ଜାଗାକୁ ଆସିବାକୁ ଆମକୁ ଭୟ ଲାଗେ। ସେଥିପାଇଁ ବି ଆମେ ହଷ୍ଟେଲ କରୁଛୁ, ନେକ୍ସଟ ଟାଇମ୍ ବି କରିବୁ, ମଲା ପହଞ୍ଚ ବି କରିବୁ। ଏଇଟା ଆପଣ ସପୋର୍ଟ ଦେବା, ସପୋର୍ଟ ଦେଲେ ସାହସ ଦେବା, ଆମର ଆସିବ, ଆମେ ଆଗକୁ ବଢି ଚାଲିବୁ। ଆପଣଙ୍କୁ ଯେମିତି ବି ହେଲେ ଆମେ ରିଅଲ ଜିନିଷ ଦେଖିବାକୁ ଚାହିଁବୁ, ନେକ୍ସଟ ଟାଇମ୍ ଦେଖିବୁ। ଏଇ ପାର୍ଟ ସେୟାର କଲେ ଆପଣ ନେକ୍ସଟ ଟାଇମ୍ ଏଇଟା ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ମୁଁ ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି, ବହୁତ ସାରା। କାହିଁକିନା ଏ ଜାଗାରେ ଆଜ୍ଞା ଆମେ ଯାହା ଆସିକି ଦେଖିଲୁ,
ଆମେ ତ ଭିତରକୁ ଯାଇପାରିଲୁନି। ଠିଆ ହେବାକୁ ଭୟ ୟା ଲାଗୁଛି। ଭିତରେ କ'ଣ କ'ଣ ଅଛି ତ ପ୍ଲିଜ୍ ଆପଣ କମେଣ୍ଟ କରିକି ଟିକେ କୁହନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ରହିଲି ମୁଁ ଆପଣଙ୍କର ପିଣ୍ଟୁ ଭାଇ ଏଣ୍ଟରଟେନମେଣ୍ଟ। ତ ଜୟ ଜଗନ୍ନାଥ। ଏ ଜାଗାରେ ବହୁତ କିଛି- ନେକ୍ସଟ ବହୁତ ଟାଇମ୍ କିଛି ଆପଣଙ୍କୁ କରୁଛନ୍ତି। ଏଇଟା ଭିଡ଼ିଓଟା ଆପଣଙ୍କୁ ସେୟାର କରିବୁ। ପିଣ୍ଟୁ ଭାଇ ଏଣ୍ଟରପ୍ରାଇଜ୍ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ ଆଜ୍ଞା। ଆପଣ